କେହି କାହାକୁ ଆଇ ଲଭ୍ ୟୁ କହିଲେ କେତେ ଖୁସି ଲାଗେ ନା। ଜଣେ ଜଣକୁ ଭଲ ପାଏ, କିନ୍ତୁ କେତେଜଣ ଆଇ ଲଭ୍ ୟୁର ମାନେ ଜାଣିଛନ୍ତି? କେତେଜଣ ତାକୁ ଠିକ୍ ସେ ନିଭାନ୍ତି? ଆଜିକାଲି ତ ରିଲେସନସିପ୍ ମାନେ ଗୋଟେ ଟାଇମ୍ ପାସ୍ ହୋଇଯାଇଛି ଯେମିତି। ବାସ୍ ସମୟ ବ୍ୟତୀତ କରିବା, ଝଗଡ଼ା କରିବା, ବ୍ରେକଅପ୍ କରିବା, ୟାକୁ ହିଁ ସମସ୍ତେ ଭାବୁଛନ୍ତି ରିଲେସନସିପ୍। ଜଣେ ଆମ ଜୀବନକୁ ଆସେ ଆଉ ଗୋଟେ ଜୀବନ ହେଇ। ନିଜଠୁ ବେଶୀ ଗୁରୁତ୍ୱ ଆମେ ତାକୁ ଦଉ, କିନ୍ତୁ ଗୋଟେ ଦିନ ସେ ଆମକୁ ଛାଡ଼ି ଚାଲିଯାଏ। ମଣିଷ ବୁଝିପାରେନି ସେ ନିଜକୁ ଠକିଲା କେମିତି। ବାସ୍ କାହାକୁ ଜୀବନରେ ଜୀବନ କରିବା ପୂର୍ବରୁ ଭଲସେ ଭାବି ନିଅନ୍ତୁ, ସେ ଆଇ ଲଭ୍ ୟୁର ଭ୍ୟାଲ୍ୟୁ ଜାଣିଛି ତ, ନା ଏମିତି ହିଁ କହିଦେଉଛି ଆଇ ଲଭ୍ ୟୁ।